ଶ୍ରାବଣ ମାସରେ ବର୍ଷାର ଦେଖା ନାହିଁ, ଯାହାକୁ ନେଇ ଚାଷୀ କୂଳ ଅତିଷ୍ଠ ହୋଇପଡ଼ିଛି। ଯେତେବେଳେ ତଳି ପଡ଼ିଥିଲା, ତଳି ପଡ଼ିବା ପରେ ଯେତେ ରୁଆ କାର୍ଯ୍ୟ ଆସିଲା, ସେତେବେଳକୁ ବର୍ଷାର ଘୋର ଅଭାବ ଦେଖାଇଲା। ଆଉ ବର୍ତ୍ତମାନ ସମୟରେ ଚାଷୀମାନଙ୍କ ଚାଷ ଜମି ଫାଟିକି ଆଁ ହେଇଗଲାଣି, ଆଉ ତାହାର ଦାବି ନାହିଁ। ଯେତେବେଳେ କେନାଲ ଗୁଡ଼ିକ ଅଛି, କେନାଲ ଗୁଡ଼ିକରେ ପାଣି ଆସୁନି, ଆଉ ସେ କେନାଲ ଗୁଡ଼ିକରେ ପାଣି ଛାଡ଼ିବା ପାଇଁ ଆଜି ଯେଉଁ ଛତ୍ରପୁର ବ୍ଲକର 4 ପଞ୍ଚାୟତର ଚାଷୀ ଆସିଛନ୍ତି, ଯେଉଁ ଛତ୍ରପୁର ଉପଜିଲ୍ଲାପାଳଙ୍କୁ ଏକ ଦାବି ପତ୍ର ପ୍ରଦାନ କରିଛି, ଯଥାଶୀଘ୍ର ସେ କେନାଲ ଗୁଡ଼ିକରେ ପାଣି ଛାଡ଼ିଦେଉ। ତ ଆମ ସହିତ ଚାଷୀ ଅଛନ୍ତି, ସିଧା ସବୁ ଦେଖିପାରୁଥିବେ, ଯେଉଁ ଚାଷୀମାନେ ଆସିଛନ୍ତି ଦାବି ପତ୍ର ପ୍ରଦାନ କରିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏହା କ'ଣ ଅସୁବିଧା କ'ଣ ହେଲା ଆପଣ ଆଜି ଆସିଛନ୍ତି କହିବେ? ସମାଖଣ୍ଡି ପଞ୍ଚାୟତରୁ ଚାଷୀ ଆସିଛୁ, 4 ପଞ୍ଚାୟତର ଚାଷୀ ଆମେ ଆସିଛୁ। ଆଜିର ତାରିଖରେ ଚାଷୀ ବିଲରେ ଧାନ ରୋଇସାରିଥାନ୍ତା, ଧାନ ରୁଆ ହୋଇପାରିନାହିଁ ଆଜି ସୁଦ୍ଧା, ଏବଂ ଯେଉଁ ତଳି ପଡ଼ିଛି, ସେ ଯେଉଁ ପଡ଼ିଥିଲା ତଳି, ଧାନ ତଳି ସମ୍ପୂର୍ଣ୍ଣ ଭାବରେ ପଡ଼ିଗଲାଣି। ତେଣୁ ପାଣି ଯଦି କେନାଲ ପାଣି ନ ଆସେ, ଯଦି କେନାଲ ପାଣି ଆସେ କିଛି ମାତ୍ରାରେ ଧାନ ତଳି ବଞ୍ଚିବ, ତାପରେ ରୋଇବା କଥା, ତାପରେ ଚିନ୍ତା କରାଯିବ। ଏବଂ ତା ସଙ୍ଗେ ସଙ୍ଗେ ଆମେ ଦାବି କରୁଛୁ ଯେ ମରୁଡ଼ି ଅଞ୍ଚଳ ରୂପେ ଘୋଷଣା କରାଯାଉ। ଧାନ ତଳି ପଡ଼ିଗଲାଣି, ଧାନ ତଳି ଯେହେତୁ ପାକଳ ହୋଇସାରିଲାଣି, ହେବ ନାହିଁ ରୋଇଲେ ମଧ୍ୟ, ଆଗାମୀ ଦିନରେ ରୋଇଲେ ବି ହେବ ନାହିଁ। ତେଣୁ ତୁରନ୍ତ ମରୁଡ଼ି ଅଞ୍ଚଳ ରୂପେ ଘୋଷଣା କରାଯାଉ, ଏବଂ ଅତିଶୀଘ୍ର ଯଦି ପାଣି ଆସି ପହଞ୍ଚେ, ତାହେଲେ କିଛି ମାତ୍ରାରେ ଧାନ ରୋଇ ହେବ ବା ତଳି ବଞ୍ଚିଲେ ଧାନ ରୋଇ ହେବ। ଦେଖିବା ଯଦି ଆଜ୍ଞା, ଆମେ ଅନେକ ଅଞ୍ଚଳ ମଧ୍ୟ ଦେଖିଲୁ, କିଛି ଲୋକ ଟ୍ୟାଙ୍କର୍ରେ ମଧ୍ୟ ପାଣି ଆଣି ପାଣି ପହଞ୍ଚୁଛି, ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଚାଷ କରୁଛି? ବର୍ତ୍ତମାନ ଆମ ଅଞ୍ଚଳରେ ଏବେ କୌଣସି ପ୍ରକାର ପାଣିର ସୁବିଧା ନାହିଁ, ତଳି ବର୍ତ୍ତମାନ ପୁରା ପୋଡ଼ିଗଲାଣି। ଯଦି ଆଗାମୀ ଦିନରେ ଯଦି ପାଣି ଆସେ କେନାଲରେ, କିଛି ମାତ୍ରାରେ ତଳି ହୋଇପାରିବ। ନେତାରେ କ'ଣ କହିବେ ଆପଣ, କେମିତି ଚାଷ କାମ କରୁଛନ୍ତି, କ'ଣ କେମିତି ପାଣି ଆସିବ? ଆମେ ଆଜି 4 ପଞ୍ଚାୟତରୁ ଆସିଛୁ, ଭିକାରୀପଲ୍ଲି, ଚମାଖଣ୍ଡି, ଲକ୍ଷ୍ମୀପୁର, କାଳିପଲ୍ଲି, ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ଚାଷୀମାନେ ଆସିଛୁ। ଜିଲ୍ଲାପାଳଙ୍କୁ ଆମେ ଦେଖା କଲୁ, ତହସିଲଦାର ମହୋଦୟଙ୍କୁ ଦେଖା କଲୁ। ଏ 4 ପଞ୍ଚାୟତର 15 କେନାଳ ଏବଂ 16 କେନାଳ ଯେଉଁ ଅଛି ଋଷିକୁଲ୍ୟାରୁ ଆସୁଛି, ଯଦି ବର୍ତ୍ତମାନ ପରିସ୍ଥିତିରେ ଆସନ୍ତାକାଲି ଯଦି ପାଣି ଆସିଯିବ, ତାହେଲେ ଅନେକ ମାତ୍ରାରେ ତଳି ବଞ୍ଚିଯିବ ଏବଂ ଆଗକୁ ଚାଷ ହେବ ବୋଲିକି ଆମର ଆଶା। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିଲୁ, ତହସିଲଦାର ମହୋଦୟଙ୍କୁ ଦେଖା କରିଲୁ, ଏବଂ ସେ ମଧ୍ୟ ଫୋନ୍ ମାଧ୍ୟମରେ ଏକଜୁଟ ଇଞ୍ଜିନିୟର ସହିତ କଥାବାର୍ତ୍ତା କଲେ। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତାକାଲି ରାତ୍ର ସୁଦ୍ଧା 15 ଏବଂ 16 ନମ୍ବର କେନାଲରେ ପାଣି ଛାଡ଼ିବେ ବୋଲି ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି, ଏବଂ ଆମେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଉଛୁ ଯେ ପଦକ୍ଷେପ ନେଇଛନ୍ତି, ଏବଂ କହିଛନ୍ତି ଯେ ଆଜି ଇରିଗେସନ୍ ଡିପାର୍ଟମେଣ୍ଟର ଏକ କୋଡ଼ିନେସନ୍ ମିଟିଂ ବି ଅଛି, ଆମେ ନିଶ୍ଚିତ ଭାବରେ ଏହାର ପଦକ୍ଷେପ ନେବୁ। ଦେଖିବା ଆଜ୍ଞା, ଚାଷୀ କୂଳ ଯେତେବେଳେ ଦେଖିବା, ଯଦି ବର୍ଷ ତମାମ କ'ଣ ନା କ'ଣ ଗୋଟେ ସମସ୍ୟା ଲାଗି ରହୁଛି ଚାଷୀ ପ୍ରତି, ବର୍ତ୍ତମାନ ଏ ବର୍ଷା ସମସ୍ୟା ଲାଗି ରହିଛି, ଆପଣ କେତେ ଆଶା ରଖିଛନ୍ତି ବର୍ଷା ହେବ? ବର୍ତ୍ତମାନ ତ ଏବେ ବର୍ଷା ନାହିଁ, କିଛି ଦିନ ହେଲା ବର୍ଷା ନାହିଁ, ଏବେ ଯେଉଁ ପ୍ରକାର ବର୍ଷା ହେଇଛି ବି ତଳିର ବି ପଡ଼ିଆ ଉପରେ, ସେ ଯେଉଁ ଆମେ ଆଜି ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର ଏମାନଙ୍କ ସହିତ ଆଜି ଯୋଗାଯୋଗ କରିଥିଲୁ, ବି ମିଶିଥିଲୁ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯାହା ହେଲେ ବି ଆଜି ସନ୍ଧ୍ୟା ସୁଦ୍ଧା ଆମେ ପାଣି କେନାଲରେ ଛାଡ଼ିବୁ, କେନାଲରେ ପାଣି ଛାଡ଼ିଲେ ସୁଦ୍ଧା କିଛିଟା ତଳି ବଞ୍ଚିବ, ହେଲେ ବି ରୋଇବାର ସମ୍ଭାବନା ହୋଇପାରେ କି ନ ହୋଇପାରେ, ସେଥିପାଇଁ ଆମେ ତଳିର ବଞ୍ଚେଇଲେ ଆଶା। ପ୍ରତି ଆସନ୍ତୁ ଚାଷୀମାନଙ୍କ ଯେଉଁଭଳିଆ ଏବେ 14 ନମ୍ବର 15 ନମ୍ବର ଯେଉଁ କେନାଲ ରହିଛି ଋଷିକୁଲ୍ୟା ନଦୀରୁ ଯେଉଁ କେନାଲ ଆସିଛି, ସେ କେନାଲରେ ଯଥାଶୀଘ୍ର ପାଣି ଛିଡ଼ାଉ, ଯାହାଫଳରେ ଯେଉଁ ଚାଷୀମାନେ ରୋଇବା ପାଇଁ ଯେଉଁଭଳିଆ ଏବେ ତଳି ଧାନ ଦଳିବେ ପାଣି ପ୍ରଶ୍ନ ମଧ୍ୟ ରୋଇବା ପାଇଁ ରାଜ୍ୟମାନେ ସେମାନେ ଆଶା ପାଆନ୍ତି। ତ ଦେଖିବା ଯଦି ଯେଉଁଭଳିଆ ଏବେ ଶ୍ରାବଣ ମାସରେ ବର୍ଷାର ଅଭାବ ରହିଛି, ସେ ଖାଲି ଗୋଟିଏ କଥା ନୁହେଁ, ରାଜ୍ୟ ତମାମ ଏଭଳି ଭାବେ ଚାଷୀଙ୍କର ସମସ୍ୟା ରହିଛି ଯେ ଚାଟ ପାଳ ଚାଷ ଜମି ଫାଟିକି ବର୍ତ୍ତମାନ ସୁଦ୍ଧା ଆଁ ହୋଇପଡ଼ିଛି। ତେବେ ସେମାନଙ୍କ ଦାବି ରହିଛି ଯେ 14-15 ନମ୍ବର କେନାଲରେ ଯଥାଶୀଘ୍ର ପାଣି ଛାଡ଼ିଦେଉ, ଯାହାଦ୍ୱାରା ଚାଷୀ ଉପକୃତ ହେବେ। ଛତ୍ରପୁର ବିଶ୍ୱ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।